ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସମ୍ମୁଖରେ ସାମୁଦ୍ରିକ ବାତ୍ୟା ବୁଲବୁଲରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ସହ ଉପଯୁକ୍ତ ନ୍ୟାୟ ପାଇଁ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଗଣଧାରଣା ଓ ପ୍ରତିବାଦ ସଭା କରାଯାଇଛି। ସୂଚନା ଅନୁସାରେ ସାମୁଦ୍ରିକ ବାତ୍ୟା ବୁଲବୁଲର ପ୍ରଭାବରେ ଧାନ ପରିବା ଚାଷ ପ୍ରବଳ କ୍ଷତି ଘଟାଇଥିଲା। ତେବେ ଏ ଯାବତ ସରକାର କ୍ଷୟକ୍ଷତିର ଆକଳନ କରିବାରେ ଫେଲ୍ ମାରିଥିବା ଦଳ ପକ୍ଷରୁ ଦାବି କରାଯାଇଛି। ମଝି ଅଣ୍ଟା ଭାଙ୍ଗି ଯାଇଅଛି, ସେଇଥିପାଇଁ ଆମେ ଅନୁଭବ କଲୁ ଯେ ପ୍ରକୃତ କୃଷକ ଜଳେଶ୍ୱର ବ୍ଲକରେ ବହୁତ ହୀନସ୍ଥ ଅବସ୍ଥାରେ ଅଛନ୍ତି। ସେଥିପାଇଁ ଆପାତତଃ ଆମେ ଦାବିଟା ଭୁବନେଶ୍ୱର ପର୍ଯ୍ୟନ୍ତ ଯାଉ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯାଉ, ରାଜ୍ୟପାଳ ଜିଲ୍ଲାପାଳ ପାଖକୁ ଯାଉ, ସେଇଥିପାଇଁ ଆଜି ଆମେ ଧାରଣା ଏବଂ ପ୍ରତିବାଦ ସଭା କରୁଛୁ। ଦାବି ଆମେ ପାଞ୍ଚଟା ଦାବି ରଖିଛୁ। ପ୍ରଥମ ଦାବି ହେଉଛି ଯେଉଁ କେନ୍ଦ୍ର ଟିମ୍ ଆସିଲେ ସେ ଜଳେଶ୍ୱରକୁ ଆଣିଲେ ନାହିଁ, ତାକୁ ଅଣାଯାଉ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ଧାନ ସବୁ ପଡ଼ିଯାଇଛି ତା'ର କ୍ଷୟକ୍ଷତିର ସମ୍ପୂର୍ଣ୍ଣ ଆକଳନ କରାଯାଉ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି ହେଉଛି, ଯାହାର ପକ୍କା ଘର ଦୁଇ ତାଲା ତିନି ତାଲା ଅଛି ତାକୁ ପ୍ରଧାନମନ୍ତ୍ରୀ ଆବାସ ଦେଉଛନ୍ତି, କିନ୍ତୁ ପ୍ରକୃତ ଯାହାର ଗରିବ ଘର ନାହିଁ ତାକୁ ଦେଉନାହାନ୍ତି, ତା'ର ପ୍ରତିବାଦ। ତାରରେ ହେଉଛି ଯେ ଯେଉଁମାନଙ୍କର ଜମି ପଟ୍ଟା ନାହିଁ ତାକୁ ଅତିଶୀଘ୍ର ଆଦିବାସୀ ହରିଜନ ଜନସାଧାରଣ ଗରିବ ଲୋକମାନଙ୍କୁ ଅତିଶୀଘ୍ର ସରକାରୀ ପଟ୍ଟା ଯୋଗାଇ ଦିଆଯାଉ। ଏବଂ ତାଙ୍କର ଆସନ୍ତା ଯେଉଁ ରବି ଫସଲକୁ ତାଙ୍କୁ ସାର ଏବଂ ସାରର ସବସିଡ଼ି ଦିଆଯାଉ, ଏବଂ ପାଣିକର ଛାଡ଼ କରାଯାଉ। ଦଳର ଜିଲ୍ଲା ଉପସଭାପତି ଅରୁଣ ବୈଜଙ୍କ ନେତୃତ୍ୱରେ ପାଞ୍ଚ ଦଫା ଦାବି ନେଇ ଶତାଧିକ ଲୋକ ବ୍ଲକ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଏ ନେଇ ଦଳ ପକ୍ଷରୁ ଏକ ଦାବିପତ୍ର ଜଳେଶ୍ୱର ବିଡ଼ିଓଙ୍କ ଦ୍ୱାରା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଭୂପତି ପରିଡ଼ାଙ୍କ ରିପୋର୍ଟ, ଉତ୍କଳ ଖବର।